ମା ଓ ମାତୃଭୂମି। ଆମେ ଯେଉଁ ପୁଣ୍ୟଭୂମି ମାତୃଭୂମି ଉପରେ ଚଳପ୍ରଚଳ ହେଉଛୁ, ସେ ଆମର ପୁଣ୍ୟମୟୀ ମା। ତାରି କୋଳରେ ଜୀବନ ଧାରଣ କରିବା ପାଇଁ ଯେ ଆମକୁ ସୃଷ୍ଟି କରିଛି, ସେ ଆମର ଜନ୍ମଦାତ୍ରୀ ମା। ଯେଉଁ ଜନ୍ମଦାତ୍ରୀର ଗର୍ଭରୁ ପୁଣ୍ୟମୟୀ ଧରିତ୍ରୀ ମାର କୋଳକୁ ଡେଇଁ ପଡ଼ି ପ୍ରଥମ ମଧୁର ଧ୍ୱନି କୁଆଁରବ କରି ଆତ୍ମପ୍ରକାଶର ଅବୋଧ ଭାଷା କହିଲୁ, ସେ ହିଁ ଆମର ମାତୃଭାଷା। ତେଣୁ ଏମାନେ ସମସ୍ତେ ଆମର ନମସ୍ୟ। କୌଣସି ସନ୍ତାନ ଜୀବନରେ ତାର ଜନ୍ମଦାତ୍ରୀର ଋଣ ଶୁଝି ପାରିନି କିମ୍ବା ଶୁଝି ପାରିବ ନାହିଁ। ମାତୃଗର୍ଭରେ ସଞ୍ଚାର କାଳଠାରୁ ଭୂମିଷ୍ଠ ହେବା ପର୍ଯ୍ୟନ୍ତ ଯେତିକି ଶାରୀରିକ ପୀଡ଼ା ଜନନୀ ଭାବରେ ସେ ସହନ କରିଛି, କେତେ ଜନ୍ମର ତପସ୍ୟାର ପୁଣ୍ୟ ଫଳ ଦାନ କରିଲେ ମଧ୍ୟ ତାହା ନିଅଣ୍ଟ। ତଥାପି ସନ୍ତାନ ବତ୍ସଳା ଜନନୀ ସେ ତାର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସନ୍ତାନର ସମସ୍ତ ଦୁଃଖ ସୁଖକୁ ବହନ କରି ସନ୍ତାନକୁ ଆଶିଷ ପ୍ରଦାନ କରେ। ଯେଉଁ ଧରିତ୍ରୀ ମା କୋଳରେ ଭୂମିଷ୍ଠ ହୋଇ ସେ ତାର ପ୍ରଥମ ଆଲୋକ ଦେଖେ, ତାରି ଫୁଲ, ଫଳ, ଜଳ, ବାୟୁରେ ଜୀବନକୁ ପରିପୃଷ୍ଟ କରେ, ମନୁଷ୍ୟ ଭାବେ ଜିଇଁ ରହିବାର ସମସ୍ତ ଉପାଦାନ ଖୋଜି ପାଏ, ସୃଷ୍ଟିକୁ ସାକାର କରିବାର ବରାଭୟ ପାଏ, ସେହି ପୁଣ୍ୟ ପ୍ରଭା ମାତୃଭୂମିର ଅକ୍ଷୟ ଦାନକୁ କେହି କେବେ ଭୁଲି ପାରିବ ନାହିଁ କିମ୍ବା ଭୁଲିବା ଉଚିତ ନୁହେଁ। ସେ କିନ୍ତୁ ଆମର ସବୁ ଅନୀତି ଔଦ୍ଧତ୍ୟକୁ ସହ୍ୟ କରି ତା ଦାନରେ କେବେ ତ୍ରୁଟି କରିନାହିଁ। ଯେଉଁ ଜନନୀର ପଣତ ଧରି ଧରଣୀ ମାର ଛାତିରେ କୁନି କୁନି ପାଦ ପକାଇ ପ୍ରଥମ କଥା କହି ଶିଖିଲୁ, ସେ ଆମର ପ୍ରଥମ ଭାଷା ମାତୃଭାଷା। ସେଇ କଅଁଳିଆ କଣ୍ଠର କୋମଳ ପରିପ୍ରକାଶ ହିଁ ମାତୃଭାଷାର ପବିତ୍ର ଉଚ୍ଚାରଣ। ଶିଶୁଟିଏ ହସ, କାନ୍ଦ, ଲୁହ, କୋହ, ଆବେଗ, ଉଦ୍ବେଗ ଆଦିର ସମସ୍ତ ପରିସ୍ଫୁଟନ ଏହି ମାତୃଭାଷା ଦ୍ୱାରା ହିଁ ସରଳ ଭାବରେ ପ୍ରକାଶ ପାଏ। ଭାଷା ଆଉ ଭାବନା ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶିଶୁ ମନ ଭିତରେ ଅନେକ କଥା ଭାବେ ଆଉ ତାହା ରୂପାୟିତ ହୁଏ ମାତୃଭାଷା ମାଧ୍ୟମରେ। ଏହି ମାତୃଭାଷା ହିଁ ପ୍ରଥମ ମାଧ୍ୟମ ହୁଏ ଆତ୍ମୀୟଙ୍କ ପାଇଁ ଶିଶୁଟିର ଅନ୍ତର୍ମୁଖୀ ଆବେଗକୁ ବୁଝିପାରିବାକୁ। ପୁରାତନ କାଳରେ ଯେତେବେଳେ ଭାଷାର ବିକାଶ ଘଟି ନଥିଲା, ଆଦିମ ମାନବ ସେତେବେଳେ ଧ୍ୱନି ମାଧ୍ୟମରେ କିଛି ପ୍ରକଟ କରିପାରୁଥିଲେ, ଯାହାଦ୍ୱାରା ସେମାନଙ୍କର କୌଣସି ଅନ୍ତର୍ନିହିତ ଭାବନା ପ୍ରକାଶ ପାଉନଥିଲା କିମ୍ବା ତାର କୌଣସି ବିକାଶ ସାଧନ ହୋଇପାରିନଥିଲା। କ୍ରମେ ଭାଷାର ବିକାଶ ଘଟି ମାନବିକ ମୂଲ୍ୟବୋଧର ବିକାଶ ଘଟିଛି ଓ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରିବା ସହଜ ହୋଇପାରୁଛି। ଶିଶୁ ହୃଦୟର ପ୍ରତ୍ୟେକ ଚିନ୍ତା, ଚେତନା, ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ ତାର ମାତୃଭାଷା। ମାତୃଭାଷା ମାଧ୍ୟମରେ ହିଁ ଖୁବ୍ ସହଜ ଓ ସରଳ ଭାବରେ ପ୍ରତ୍ୟେକ କଥାକୁ ହୃଦୟଙ୍ଗମ କରାଯାଇପାରେ। ଶିଶୁଟିଏ ତାର ମାଆକୁ ପ୍ରାଣ ଭରି ଭଲ ପାଏ। ମା ଶିକ୍ଷା ଦିଏ ମାତୃଭୂମି ଆଉ ମାତୃଭାଷାକୁ ଭଲ ପାଇବାକୁ। ଅବୋଧ ବୟସରେ ଶିଶୁମାନେ ମାତୃଭାଷା ପ୍ରତି ମମତ୍ୱବୋଧ ଭରିଦେଲେ ସେ ତାର ମାତୃଭାଷାକୁ ପ୍ରାଣ ଭରି ଭଲ ପାଇ ଶିଖେ। ଆମ ଭିତରେ ଭାଷା ପ୍ରତି ବୈଷମ୍ୟ ଭାବ ରହିବା ଅନୁଚିତ। ମାତ୍ର ପ୍ରତ୍ୟେକ ମାତୃଭାଷା ପ୍ରତି ବିମୁଖ ନ ହୋଇ ତାକୁ ସମ୍ମାନ ଓ ପୂଜା କରିବା ଦରକାର। ମାତୃଭାଷା ପ୍ରତି ସମ୍ମାନବୋଧ ରହିଲେ ମାତୃଭୂମିକୁ ସମ୍ମାନ ଦେଇ ହୁଏ। ଯେ ନିଜର ଭାଷା ପ୍ରତି ବିମୁଖ, ସେ କେବେ ମାତୃଭୂମିର ସମ୍ମାନ ପ୍ରତି ସଚେତନ ହୋଇପାରିବ ନାହିଁ କିମ୍ବା ଆମେ ତାକୁ ଜଣେ ସମ୍ଭ୍ରମ ସଚେତନ ଦେଶଭକ୍ତ ବୋଲି କହିପାରିବା ନାହିଁ। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ? ମାତୃଭାଷା ହିଁ ଜ୍ଞାନର ପରିସୀମାକୁ ପରିବ୍ୟାପ୍ତ କରିଥାଏ। ଆମେ ଯେକୌଣସି ଶାସ୍ତ୍ର ପୁରାଣ କଥା କହୁ ଅବା ଦୈନନ୍ଦିନ ଜୀବନର ପାଠ୍ୟପୁସ୍ତକ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ଆଦିରେ ଉନ୍ନତିର ଚିନ୍ତା କରୁ, ତାହା ମାତୃଭାଷା ମାଧ୍ୟମରେ ହିଁ ସୁନ୍ଦର ଭାବେ ଉପସ୍ଥାପନା ସମ୍ଭବ ହୁଏ। ଯେକୌଣସି ଜାତି ବା ଦେଶର ପ୍ରଗତି କଥା ଚିନ୍ତା କଲେ ମାତୃଭାଷା ହିଁ କେବଳ ଗୋଟିଏ ମାଧ୍ୟମ, ଯାହା ବ୍ୟକ୍ତି ସତ୍ତା ବା ଗଣସତ୍ତାର ଉତ୍କର୍ଷ ସାଧନ କରିଯାଇପାରେ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଏହି ପଦକୁ ମନେ ରଖି ନିଜକୁ ସେହିପରି ଉଚ୍ଚ ଭାବାପନ୍ନ କରିବା ସହିତ ଅନ୍ୟକୁ ଏହି ଉଚ୍ଚ ବିଚାର ପ୍ରତି ଅନୁପ୍ରାଣିତ କରାଇବା ଦରକାର। ଆପଣ ଯଦି ପ୍ରଥମ ଥର ପାଇଁ ଆମର ଏହି ଭ୍ଲଗିଂ ଗୁରୁଜୀ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚୟ କରିବେ।